ଆଜି ମୁଁ ପଖାଳ ସହିତ କ'ଣ ତରକାରୀ ବନେଇଥିଲି, ଚାଲନ୍ତୁ ଦେଖିବା ମୋ ରୋଷେଇ ଘରେ। ଜୟ ଜଗନ୍ନାଥ। ମୁଁ କସ୍ତୁରୀ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତ ଓଡ଼ିଆ, ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ। ପଖାଳ ସହିତ ଯଦି ଶାଗ ନ ହେଇଥିବ କି ବଡ଼ିଚୁରା ନ ହେଇଥିବ, ତାହେଲେ କି ମଜା ଆସିବ? ଚାଲନ୍ତୁ, ଆଜି ମୁଁ ବନେଇଥିଲି କଳମ ଶାଗ ଆଉ ଲିମ୍ବ ପିତା ଭଜା, ଆଳୁ ବାଇଗଣ ପକେଇକି, ଆଉ ବଡ଼ି ବାଇଗଣ ଚୁରା, ବଡ଼ି ଭଜା, ପଖାଳ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ। ଆଜି ମୁଁ ପଖାଳ ସହିତ କ'ଣ ତରକାରୀ ବନେଇଥିଲି, ଚାଲନ୍ତୁ ଦେଖିବା ମୋ ରୋଷେଇ ଘରେ। ଜୟ ଜଗନ୍ନାଥ। ମୁଁ କସ୍ତୁରୀ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତ ଓଡ଼ିଆ, ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ। ପଖାଳ ସହିତ ଯଦି ଶାଗ ନ ହେଇଥିବ କି ବଡ଼ିଚୁରା ନ ହେଇଥିବ, ତାହେଲେ କି ମଜା ଆସିବ? ଚାଲନ୍ତୁ, ଆଜି ମୁଁ ବନେଇଥିଲି କଳମ ଶାଗ ଆଉ ଲିମ୍ବ ପିତା ଭଜା, ଆଳୁ ବାଇଗଣ ପକେଇକି, ଆଉ ବଡ଼ି ବାଇଗଣ ଚୁରା, ବଡ଼ି ଭଜା।